ପ୍ରତ୍ୟେକ ମଣିଷର ସୃଷ୍ଟି ସମ୍ଭାବନାଗତ ପ୍ରକ୍ରିୟାରେ ହୋଇଥାଏ ଯାହାର ପୂର୍ବ ଅନୁମାନ ସମ୍ପୂର୍ଣ୍ଣ ଭାବରେ କରାଯାଇପାରେ ନାହିଁ। ତେଣୁ ଜନ୍ମ ସମୟରେ ମଧ୍ୟ କେତେକ ଶିଶୁଙ୍କର ଶାରୀରିକ ଭାବରେ ଅଙ୍ଗହାନି ସ୍ପଷ୍ଟ ଜାଣିହୁଏ, ଯଥା ଗୋଡ଼ ହାତର ଅନୁପସ୍ଥିତି ବା ଅସ୍ୱାଭାବିକତା। ଏହା ବ୍ୟତୀତ ଆମ ଜୀବନଶୈଳୀ ହେତୁ ଶାରୀରିକ ହାନି ମଧ୍ୟ ଘଟିଥାଏ। ଏହାକୁ ଆମେ ଅଙ୍ଗହାନି ବା ଇଂରାଜୀରେ ଇମ୍ପେୟାରମେଣ୍ଟ ବୋଲି କହିଥାଉ। ୟା ମାନେ ଫୋକସ୍ଟା ଆମେ ମଣିଷଠୁ ଦୂର କରି ନେଇ ସୋସିଆଲ ବ୍ୟବସ୍ଥାକୁ ଦେଖି ତାଙ୍କର ଡିସେବିଲିଟିକୁ ଫୋକସ୍ଟା ଆଣିଥାଉ। ଏହା ଯଦି ମାନସିକ ସାମାଜିକ ସ୍ତରରେ ଏକ ପରିପୂରକ ଅବସ୍ଥା ନ ପାଇଲେ ଭିନ୍ନ କ୍ଷମତା ସୃଷ୍ଟି କରିଥାଏ। ପୂର୍ବରୁ ଏହାକୁ ଅକ୍ଷମତା ବୋଲି ଧରା ହଉଥିଲା, ଏବେ ମାନସିକ ଏବଂ ପ୍ରଯୋଜକ ବ୍ୟବସ୍ଥା ଦ୍ୱାରା ସେମାନେ ଅନ୍ୟମାନଙ୍କ ପରି କ୍ଷମ ହଉଛନ୍ତି ଆଉ ଆହୁରି ବିଶେଷରେ ଅଧିକ ସାମର୍ଥ୍ୟ ଦେଖେଇ ପାରୁଛନ୍ତି। 2016ରେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଅଧିକାର ନାମକ ଆଇନରେ 21ଟା ପ୍ରକାରର ଭିନ୍ନକ୍ଷମତାକୁ ଚିହ୍ନଟ ହୋଇଛି। ସେଥିରୁ କିଛି ଆଖିକୁ ଦିଶୁଥିଲା ପରି ଭିନ୍ନକ୍ଷମତା ଗୁଡ଼ିକ ହେଲା ଆଖିକୁ ନ ଦିଶିବା, ଗୋଡ଼ ହାତ ନଥିବା ବା ଚଳପ୍ରଚଳରେ ଅସୁବିଧା ହେଉଥିବା ଇତ୍ୟାଦି। ଏହା ବ୍ୟତୀତ ସାଧାରଣ କଥା ସହଜରେ ନ ବୁଝିପାରିବା, କୌଣସି ମାନସିକ ରୋଗରେ ପୀଡିତ ହେବା ଅଥବା ଥାଲାସେମିଆ ପରିଭି ନାମକ ରକ୍ତ ରୋଗରେ ପୀଡିତ ହେବା ଆଦିକୁ ବୁଝାଯାଏ। କିଛିଟା ଡିସେବିଲିଟି ଭିଜିବଲ ହୁଏ, ଦେଖାଯାଉଥାଏ ଆଖିକୁ, ଅନ୍ୟମାନେ ଦେଖିପାରନ୍ତି ସେଟା। ଆଣ୍ଡ କିଛିଟା ଡିସେବିଲିଟିଜ ଯୋଉଟାକି ଆମେ ଭିନ୍ନ କ୍ଷମତା ବୋଲି କହୁଛୁ, ଇନଭିଜିବଲ ଥାଏ, ଯୋଉଟାକି ଅଦୃଶ୍ୟ, ମାନେ ମଣିଷକୁ ଅଦୃଶ୍ୟ ନୁହେଁ, ଯିଏ ଭୋଗୁଛି ତାକୁ ଅଦୃଶ୍ୟ ନୁହେଁ, କିନ୍ତୁ ଯୋଉମାନେ ଅନ୍ୟମାନଙ୍କୁ ସେଟା ସହଜରେ ଦେଖାଯାଏ ନାହିଁ। ଆଣ୍ଡ ସହଜରେ ସେମାନେ ସେଟା ବୁଝିପାରନ୍ତି ନାହିଁ କି ଆଉ ଜଣଙ୍କୁ କିଛିଟା ଜିନିଷ ବାଧି ଥାଇପାରେ। ଆମ ସମ୍ବିଧାନ ପ୍ରଦତ୍ତ ଆତ୍ମସମ୍ମାନ ସହ ଜୀବନର ଅଧିକାରକୁ ଆମ ସର୍ବୋଚ୍ଚ ନ୍ୟାୟାଳୟ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। କୌଣସି ବ୍ୟକ୍ତି ବା ଗୋଷ୍ଠୀର ସମ୍ମାନ ହାନି ହେବା ପରି ଶବ୍ଦ ବ୍ୟବହାର ଗ୍ରହଣଯୋଗ୍ୟ ମୋଟେ ନୁହେଁ। ସେହି ଦୃଷ୍ଟିରୁ ଅନ୍ଧ ବଦଳରେ ଦୃଷ୍ଟି ବାଧିତ କହିବା ଅଧିକ ଯୁକ୍ତିଯୋଗ ମନେହୁଏ। ସେହିଭଳି ମାନସିକ ଅନଗ୍ରସର, ଅଳ୍ପ ବୁଦ୍ଧି ଇତ୍ୟାଦି ଏହି ପ୍ରକାର ସବୁ ଯୋଉ ଶବ୍ଦ ନ କହି ବୌଦ୍ଧିକ ଭିନ୍ନକ୍ଷମ ଅଧିକ ଗ୍ରହଣଯୋଗ୍ୟ ମନେ କରାଯାଏ। ଏହା ଖାଲି ଭାଷାର ସିଫ୍ଟ ନୁହେଁ, ଏଇଟା ମାନସିକ ସ୍ତରରେ ଆମେ ସିଫ୍ଟ ଦେଖାଉଛୁ କି ପ୍ରତିଟି ମଣିଷର ରାଇଟ୍ ଟୁ ଲାଇଫ୍ ୱିଥ୍ ଡିଗ୍ନିଟିକୁ ଆମେ ସମ୍ମାନ ଦେଖାଉଛୁ। ଭିନ୍ନକ୍ଷମର ମାନେ ବି ସେୟା। ତେଣୁ ଆମ ଭାଷା ଗୁଡିକରେ ଯେ ପ୍ରକାର ଟର୍ମସ ୟୁଜ୍ କରାଯାଏ, ପୂଜା, କଣା, କେମ୍ପା, ଅନ୍ଧ, ଏଇ ପ୍ରକାର ୱାର୍ଡ, ଏଇ ପ୍ରକାର ଶବ୍ଦ ମଣିଷକୁ ଆଉ ଆତ୍ମସମ୍ମାନ, ରେସ୍ପେକ୍ଟ ଦିଏ ନାହିଁ। ଆମେ କହିବା କି ଭାଷାରେ ବି ଆମର ଅଧିକାର ଆଉ ଆମର ଦାୟିତ୍ୱ ହେଲା କି ସମସ୍ତଙ୍କୁ ତାଙ୍କର ମଣିଷ ହବାର ଅଧିକାରଟା ଆମେ ରେସ୍ପେକ୍ଟ କରିବା କଥା। ମଣିଷକୁ ମଣିଷ ପରି ଦେଖିବାର, ରେସ୍ପେକ୍ଟ କରିବାର ଯୋଉ ରେସ୍ପନ୍ସିବିଲିଟି ଆମର, ସେଇଟା ଖାଲି ଲିଗାଲ ନୁହେଁ, ଇଟ୍ସ ନଟ୍ ଖାଲି ନ୍ୟାୟାଳୟ କହିଦେଇଛନ୍ତି ବୋଲି ଆମେ ମାନିବା ସେମିତି ବି ହଉନି, କିନ୍ତୁ ସାଇକୋଲୋଜିକାଲ ସିଫ୍ଟ ଯୋଉଟାକୁ କୁହନ୍ତି, ମାଇଣ୍ଡସେଟ୍ ଚେଞ୍ଜ କରିବା ଦରକାର। ଆଉ ସେଇଟା ଏଇଠି ହିଁ ହେଇପାରିବ କି ଆମେ ଡିସେବିଲିଟିରୁ, ଡିସେବିଲିଟିଟା ଯୋଉଟା ଦେଖାଯାଉଛି ସେଇଟାକୁ ତା ଉପରେ ଫୋକସ୍ ନ କରି ମଣିଷ ଉପରେ ଫୋକସ୍ କରିବା ଶିଖିବା ଦରକାର, ୱିଚ୍ ମିନ୍ସ ନିଜ ଉପରେ ବହୁତ କାମ କରିବା ଦରକାର, ନିଜକୁ ଟ୍ରେନ୍ କରିବା ଦରକାର, ନିଜେ ଭାବିବା ଦରକାର କି ମୁଁ ପଡିଗଲେ ମତେ ଯଦି କିଏ ପଚାରିଦବ ତୁ କ'ଣ ଅନ୍ଧଟେ କି, ମତେ ଯଦି ସେଟା ବାଧୁଛି ତାହେଲେ ମୁଁ କୋଉ ଅଧିକାରରେ ସେ ଏକା ଜିନିଷ ପୁଣି ଆଉ ଜଣଙ୍କ ପ୍ରତି ୟୁଜ୍ କରୁଛି। ଆମେ ନିଜ ଉପରେ ସେ ଚେଞ୍ଜଟା କେବେ ଆଣିବା, ସେଇ ଯୋଉ
ଫଟୋଗ୍ରାଫି ରେ ଲେନ୍ସ କଥା କୁହନ୍ତି, ଫୋକସ୍ ଆଣିବା ଦରକାର, ସେଇ ଯୋଉ ଲେନ୍ସ ଟା ନିଜ ଆଡକୁ ଟିକେ ବୁଲେଇବା ଦରକାର, ବିଶେଷ କରି ଯେହେତୁ କି ପିଲାମାନେ ବି ଦେଖୁଛନ୍ତି ଆମେ ସ୍କୁଲ ମାନଙ୍କରେ ଏଜୁକେସନ ସେକ୍ଟର ରେ ଅଛୁ। ସାଇକୋଲୋଜିରେ ଏଇଟା ଥିଲା 50 ବର୍ଷ ପୂର୍ବରୁ ଆମ ଟେକ୍ସଟ ବହିରେ ଥିଲା ଇଣ୍ଟେଲେକ୍ଚୁଆଲ ଡିସେବିଲିଟିଟା। ସେଥିରେ 3ଟି ଶବ୍ଦ ୟୁଜ କରାହଉଥିଲା, ଇମ୍ବେସାଇଲ, ଇଡିଏଟ୍, ଷ୍ଟୁପିଡ୍। ସେଟା ଟେକ୍ସଟ ବୁକ୍ରୁ ତ ଉଠେଇଦେଲେ, କିନ୍ତୁ ସେଟା ଆମ ନର୍ମାଲ କଥାବାର୍ତ୍ତା, ଡେ ଟୁ ଡେ କଥାବାର୍ତ୍ତାରେ ଏବେ ବି ଅଛି। ତେଣୁ ଯଦି ପିଲାଟା ସ୍କୁଲରେ ଭଲ କରୁନି କି କୋଉ କୌଣସି ରିଜନ ପାଇଁ ଟିଚର ମାନେ ଭାବିଲେ କି ସେ ଯେତେ ଭଲ କରିପାରନ୍ତା କରୁନି, ତାହେଲେ ତାକୁ ଇଡିଏଟ୍, ଷ୍ଟୁପିଡ୍ କରିକି ଯୋଉ ଟର୍ମସ ଗୁଡା ୟୁଜ କରାଯାଏ, ସାଙ୍ଗମାନେ ବି କରନ୍ତି, ଟିଚର୍ସ ମାନେ ବି କରନ୍ତି, ସୋସାଇଟି ବି କରେ ଏଇଟା। ସେଇ ଜିନିଷ ଗୁଡା ଚେଞ୍ଜ କରିବା ଦରକାର। ନୋବଡି ଇଜ୍ ଆନ୍ ଇଡିଅଟ୍, ନୋବଡି ଇଜ୍ ଷ୍ଟୁପିଡ୍, ୱି ଅଲ୍ ହାଭ୍ ମଲ୍ଟିପଲ ଇଣ୍ଟେଲିଜେନ୍ସେସ୍, ସେଇଟା ଆମେ ମନେ ରଖିବା। ଆମର କ୍ୟାପିଟାଲିଷ୍ଟ ଆଉ କନଜ୍ୟୁମରିଷ୍ଟ ଆଉ କମ୍ପିଟିଟିଭ ଦୁନିଆଟା ହେଇଗଲାଣି, ପ୍ରତିଯୋଗିତା ମୂଳକ ଜୀବନରେ ଆମେ ପରସ୍ପରକୁ ସାହାଯ୍ୟ କରିବା ପ୍ରାୟ ଭୁଲିଗଲୁଣି, ପ୍ରାୟ ଶିଖାଉନି ବି ସେଟା ଆଉ ପିଲାମାନଙ୍କୁ। ଆମ ଆମେ ନିଜେ ବି ଭାବୁନି କି ଜଣକୁ ସାହାଯ୍ୟ କରିବାଟା ଗୋଟେ ବଡ ଜିନିଷ କି ଗୋଟେ ଗୁଣ ଆମର କଲ୍ଟିଭେଟ୍ କରିବା ଦରକାର। ଆମକୁ କୁହାଯାଏ କମ୍ପିଟ୍ କର ଫାର୍ଷ୍ଟ ଫୋର୍ କ୍ଲାସରେ। ଆମ ବାପା ମା ମାନେ ବଡ ଖୁସିରେ ଲେଖନ୍ତି ଫେସବୁକ୍ ଷ୍ଟାଟସ୍ ଅପଡେଟ୍ସରେ, ମୋ ଝିଅ ମୋ ପୁଅ ଆଜି ଫାର୍ଷ୍ଟ ହେଇଗଲା ଫାର୍ଷ୍ଟ ଷ୍ଟାଣ୍ଡାର୍ଡରେ। ସେଇଟା ପିଲାଟି ଦିନରୁ ଆମେ ପଶଉଛୁ ଛୁଆର ମୁଣ୍ଡରେ କି କମ୍ପିଟିସନ ହିଁ ଆଗକୁ ବଢାଏ ମଣିଷକୁ। ସେଇଟା ଆଇ ଥିଙ୍କ ଆମକୁ ଟିକେ ଭାବିବାକୁ ପଡିବ ସେ ବିଷୟରେ କି ଏଇ ପ୍ରକାର କମ୍ପିଟିଟିଭନେସଟା ଆମକୁ କୁଆଡେ ନେଇଗଲାଣି। ପ୍ରତିଯୋଗିତା କରିବାଟା କି ପ୍ରକାର ୱେରେ ପ୍ରତିଯୋଗିତା ହବା କଥା, ତାର କଣ ଭାଲ୍ୟୁ ସିଷ୍ଟମ, ଏଇ ଜିନିଷ ସବୁ ଆମକୁ ଟିକେ ଭାବିବାକୁ ପଡିବ, ଚେଞ୍ଜ କରିବାକୁ ପଡିବ। ଆଜିକାଲି ଯୁଗରେ ଭିନ୍ନକ୍ଷମ ବ୍ୟକ୍ତିମାନେ ସାମାନ୍ୟ କିଛି ବ୍ୟବସ୍ଥା, ଉପକରଣ ଓ ଅନୁକୂଳ ମାନସିକତା ଦ୍ୱାରା ସାଧାରଣ ଜଣେ ବ୍ୟକ୍ତି ପରି ଜୀବନଯାପନ କରିପାରିବାକୁ ସମର୍ଥ ହେଉଛନ୍ତି, ତାଙ୍କୁ ସେଇ ପ୍ରକାର ସୁବିଧା ସୁଯୋଗ ଦବାକୁ ପଡିବ। କଥାଟି ହେଲା, ଯଦି ଆମର ଫୋକସ୍ ରହିବ କମ୍ପିଟିଟିଭନେସ୍ ଉପରେ, ତାହେଲେ ଆମେ କେବେ ବି ଗୋଟେ ଏନ୍ଭାଇରନମେଣ୍ଟ, କଣ୍ଡ୍ୟୁସିଭ୍ ଏନ୍ଭାଇରନମେଣ୍ଟ କିପରି ସୃଷ୍ଟି କରିବା ଆମେ ସେ ବିଷୟରେ କେବେ ଭାବିବାନି। ଆମେ ସବୁବେଳେ ଭାବିବା ସର୍ଭାଇଭାଲ ଅଫ୍ ଦ ଫିଟେଷ୍ଟ, ତା ମାନେ ହେଲା ହଁ ସେ ଯଦି ବଞ୍ଚିବାର ଥିଲା, ସେ ଯଦି ଭଲ କରିବ ତାହେଲେ ସେ ସର୍ଭାଇଭ୍ କରିବା ଯୋଗ୍ୟ। ଏଇ ପ୍ରକାର ମନୋବୃତ୍ତିଟାକୁ ଚେଞ୍ଜ କରିବାକୁ ପଡିବ ଆମକୁ, ଖାଲି ତାଙ୍କ ସହାୟତା ପାଇଁ ନୁହେଁ, ଆମ ନିଜର ସହାୟତା ପାଇଁ। ଆଜି ଆମେ କ୍ଷମତାର ଆମେ ଭାବୁଛୁ ଆମର କ୍ଷମତା ବୋଲି ଏବଲ୍ଡ ବଡି ଆମେ ନିଜକୁ ଦେଖୁଛୁ, କିନ୍ତୁ ଭିନ୍ନ କ୍ଷମତା ଗୋଟେ ଏମିତି ଜିନିଷ, ଏଜ୍ ରେ ଭିନ୍ନ କ୍ଷମତା ଆସେ। ପ୍ରେଗନେଣ୍ଟ ୱିମେନ୍ ଆର୍ ଅଲସୋ ଅନ୍ ସିନ୍ ଟୁ ନିଡ୍ ହେଲ୍ପ। ତ ହେଲ୍ପ କରିବା, ସାହାଯ୍ୟ କରିବା, ଏ ଯୋଉ ଇଣ୍ଟରଡିପେଣ୍ଡେନ୍ସ, ନଟ୍ ଡିପେଣ୍ଡେଣ୍ଟ, ନଟ୍ ଇଣ୍ଡିପେଣ୍ଡେନ୍ସ, ବଟ୍ ଇଣ୍ଟରଡିପେଣ୍ଡେନ୍ସ, ପରସ୍ପରକୁ ସାହାଯ୍ୟ କରିବା ଓ ପରସ୍ପରଙ୍କର ଡିପେଣ୍ଡେନ୍ସରେ ଆମେ ଆଗକୁ ବଢିବା, ସେଇ ପ୍ରକାର ମନୋବୃତ୍ତିଟାର ଚେଞ୍ଜ ଆଣିବା ବହୁତ ନିହାତି ଜରୁରୀ। ଆଉ ସେମିତି ହେଲେ ଯାଇକି ଆମେ ଖାଲି ସାହାଯ୍ୟ, ଭିନ୍ନ କ୍ଷମତା, ଭିନ୍ନକ୍ଷମ ବ୍ୟକ୍ତିଙ୍କ ସାହାଯ୍ୟ ପାଇଁ କଥା ନୁହେଁ, ଏଇଟା ଏଇଟା ମଣିଷ ପରି ମଣିଷ ମଣିଷ ହବାର ଆମେ ବଡ଼ ଗର୍ବ କରୁ, ଏହା ହେଉଛି ମଣିଷ। ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କ ଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।